ଗୋଟିଏ ନୁହେଁ। ଆମ ଦେଶରେ ଅଛି ତିନୋଟି ରାଷ୍ଟ୍ରପତି ଭବନ। ଦିଲ୍ଲୀ ବାହାରେ ବି ଅଛି ରାଷ୍ଟ୍ରପତି ଭବନ। ଜୁଲାଇ 25ରୁ ଦିଲ୍ଲୀର ରାଇସିନା ହିଲ୍ର ରାଷ୍ଟ୍ରପତି ଭବନ ହେବ ନବନିର୍ବାଚିତ ଦ୍ରୌପଦୀ ମୁର୍ମୁଙ୍କ ନୂତନ ଠିକଣା। ଦିଲ୍ଲୀର ଭବ୍ୟ ରାଷ୍ଟ୍ରପତି ଭବନ ଖୁବ୍ ଆଲିସାନ ଓ ବିରାଟ, କିନ୍ତୁ ଏହା ବ୍ୟତୀତ ସିମ୍ଲାର ମନଲୋଭା ପାର୍ବତ୍ୟ ଉପତ୍ୟକା ଓ ହାଇଦ୍ରାବାଦରେ ବି ଅଛି ଆଉ ଦୁଇଟି ରାଷ୍ଟ୍ରପତି ଭବନ। ଅଧିକାଂଶ ଭାରତୀୟ ଜାଣନ୍ତିନି ସିମ୍ଲା ଓ ହାଇଦ୍ରାବାଦ ରାଷ୍ଟ୍ରପତି ଭବନ ବିଷୟରେ। ଦେଶର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ଏହି ଦୁଇଟି ରାଷ୍ଟ୍ରପତି ଭବନ ଭାରତୀୟ ସାଂସ୍କୃତିକ ଏକତାର ପ୍ରତୀକ। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ସିମ୍ଲାର ମସବରା ପାହାଡ଼ ଉପରେ ଅବସ୍ଥିତ ରାଷ୍ଟ୍ରପତି ନିବାସ, ଏହା ରିଟ୍ରିଟ୍ ବିଲ୍ଡିଂ ନାମରେ ବି ପରିଚିତ। 10,628 ବର୍ଗଫୁଟ୍ର ଏହି ବିଲ୍ଡିଂକୁ ସିମ୍ଲାର ତତ୍କାଳୀନ ଇଂରେଜ ମେଡିକାଲ ସୁପରିଟେଣ୍ଡେଣ୍ଟ 1850 ନିର୍ମାଣ କରିଥିଲେ। ତାଙ୍କ ପରେ ଭାରତର ଇଂରେଜ ଭାଇସରୟମାନେ ଗ୍ରୀଷ୍ମକାଳରେ ଏଠି ବିତାଉଥିଲେ ସମୟ। ସ୍ୱାଧୀନତା ପରେ ଏହା ହୋଇଗଲା ଭାରତୀୟ ରାଷ୍ଟ୍ରପତିଙ୍କ ନିବାସ। ରାଷ୍ଟ୍ରପତିଙ୍କ ବ୍ୟବହାର ପାଇଁ ଏହା ସବୁବେଳେ ପ୍ରସ୍ତୁତ। ଏଥିପାଇଁ ଏଠାରେ 13 ଜଣ ମାଳୀ, ଜଣେ ଚୌଧୁରୀ ନିୟୋଜିତ ଅଛନ୍ତି। ସେମାନଙ୍କ ଦରମା ପାଇଁ ବାର୍ଷିକ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ହାଇଦ୍ରାବାଦର ସିକନ୍ଦରାବାଦରେ ଥିବା ରାଷ୍ଟ୍ରପତି ନୀଳମ 1860 ତତ୍କାଳୀନ ନିଜାମଙ୍କ ଦ୍ୱାରା ତିଆରି ହୋଇଥିଲା। ବ୍ରିଟିଶ ଅମଳରେ ଏହା ଥିଲା ଇଂରେଜ ରେଜିଡେଣ୍ଟଙ୍କ କଣ୍ଟ୍ରି ହାଉସ୍। 1948 ଏହା ଆସିଲା ଭାରତ ସରକାରଙ୍କ ଅଧୀନକୁ ଆଉ ପାଲଟିଗଲା ରାଷ୍ଟ୍ରପତି ନୀଳମ ବା ରାଷ୍ଟ୍ରପତିଙ୍କ ନିବାସ। ନବେ ଏକରର ପରିବ୍ୟାପ୍ତ ଏହି ରାଷ୍ଟ୍ରପତି ଭବନରେ 11 କୋଠରୀ ଅଛି। ଏଠି ଅଛି ଡାଇନିଂ ହଲ୍, ସିନେମା ହଲ୍, ଦରବାର ହଲ୍। ଏକ ସୁଡ଼ଙ୍ଗ ଯୋଡ଼ୁଛି ଦୁଇଟି ଡାଇନିଂ ହଲ୍କୁ। ଏହା ଏକ ଇକୋ ଫ୍ରେଣ୍ଡଲି କମ୍ପ୍ଲେକ୍ସ ଯେଉଁଠି ସୌରଶକ୍ତି ଓ ବର୍ଷା ଜଳର ସଦୁପଯୋଗ ହୁଏ। ଏଠାରେ ଅଛି ଏକ ବିରାଟ ଔଷଧୀୟ ବଗିଚା ଯେଉଁଠି ଲଗାଯାଇଛି 116 ଔଷଧୀୟ ଉଦ୍ଭିଦ। ରାଷ୍ଟ୍ରପତି ନୀଳମର ନକ୍ଷତ୍ର ବାଟିକାରେ ନବଗ୍ରହ, 12 ଏବଂ 27 ନକ୍ଷତ୍ରଙ୍କ ପ୍ରତୀକ ଭାବେ ଲଗାଯାଇଛି ବିଭିନ୍ନ ବୃକ୍ଷ। ବୈଦିକ ଜ୍ୟୋତିଷ ଓ ଶ୍ରୀଚକ୍ର ଆଧାରିତ ଅନେକ ଡିଜାଇନ୍ ଶୋଭା ପାଉଛି ନକ୍ଷତ୍ର ବାଟିକାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।